नमस्कार आपणक गां आपणक खबर को स्वागत करछुम लक्ष्मी नारायण आसब संपूर्ण खबर को राज्यर विभिन्न रूट रे नुवा ट्रेन रहणी एवं संप्रसारण रे घोषणा करिछंती केंद्र रेल राष्ट्रमंत्री मनोज सिन्हा गोंडवाना एक्सप्रेस संबलपुर पर्यंत संप्रसारण करा दैछि सप्ताह को तीन थर संबलपुर सालेमार भाया तालचेर नुवा ट्रेन चलाचल करिबो ढेंकनाल रे भुवनेश्वर नुआदिल्ली राजधानी एक्सप्रेस रहिबो सेपरि बालेश्वर रे हावड़ा सत्यसाई निलय प्रशांति एक्सप्रेस रहिबो भद्रक रेल स्टेशन रे हावड़ा कन्याकुमारी एक्सप्रेस रहिबो जलेश्वर रे पुरुलिया भिलुपुरम एक्सप्रेस रहिबो कोणास रोड रे पारादीप पुरी एक्सप्रेस रहणी पाई निष्पत्ति होइछे मारकोणा रे हावड़ा पुरी एक्सप्रेस धानमंडल रे नीलाचल पुरी सुपरफास्ट एक्सप्रेस धानमंडल रे केन्दुझर भुवनेश्वर पासेंजर मध्य रहिबो सेपरि कोणास रोड रे बड़बिल पुरी पासेंजर रहिबो या सहित बीएसएनएल द्वारा 280 ग्रामीण वाईफाई हॉटस्पॉट और 708 स्थान पर कॉम्प्रिहेंसिव पॉल आर्काइव नेटवर्क प्रतिष्ठा करा जीवो बोली केंद्रमंत्री मनोज सिन्हा घोषणा करिछंते भुवनेश्वर रेल स्टेशन रे नुआ एक्सेलेटर रो एवं फुट ओवरब्रिज पर मध्य शिलान्यास करा दैछि ओडिशा को रेल क्षेत्र में अवहेला प्रतिवाद रे भुवनेश्वर केन्द्र रेल राष्ट्रमंत्री मनोज सिन्हा को विरोध करिछि बीजेडी रेलवे ऑडिटोरियम कार्यक्रम को आसीबा बेले विधायक संजय दास वर्मा नेतृत्व में बीजेडी कर्मी माने मंत्री को विरोध करिथिले मिनिस्टर गो बैक प्लाकार्ड धरी ऑडिटोरियम आगरे विक्षोभ करिथिले युव एवं छात्र बीजेडी वाल्टियर रेल डिविजन विभाजन को विरोध कर रास्ता को ओह्लाइछि बीजेडी विशाखापाटनम नुआ रेल जोन द्वारा ओडिशा क्षतिग्रस्त हेबो बोली कहिछन्ति राज्य सरकार केन्द्र सरकार निष्पत्ति प्रत्याहार न कले आगामी दिन में अर्थनैतिक अवरोध धमक देछि बीजेडी केन्द्र मंत्री ओडिशार पूर्वतट रेलवाई को विभाजन करी ओडिशार स्वाभिमान को आघात दे आज जो भली भाव रे ओडिशा माटी रे पाद देछंती ताकू आमे विरोध करुछु 20,000 कोटी टंका पूर्वतट रेलवाई राजस्व दौचे केन्द्र रेलवाई को किंतु दुर्भाग्यर कथा अन्य राज्यर स्वार्थ पाई भारतीय जनता पार्टी सरकार पूर्वतट रेलवाई को जो भांगी देछि ता विरुद्ध रे आज आम ये विक्षोभ करछु एवं केन्द्र मंत्री को जणई देबा को चाहूं जे एभली ओडिशा विरोधी आभिमुख्य प्रत्याहार कर नचेत आगामी दिन में ओडिशार युवक छात्र आर जवाब देबे एवं आवश्यक पड़िले आमे अर्थनैतिक अवरोध करिया पई राजरास्ता को लेबि एपटे रेल राष्ट्रमंत्री मनोज सिन्हा कहिछंती रे राजनैतिक कारण रु विभाजन को विरोध करा दउछे वाल्टियर डिविजन रो विभाजन रु ओडिशा को क्षति हेबो नाही रायगढ़ डिविजन रे 585 किलोमीटर रेल लाइन रहिछे गत 5 वर्ष रे ओडिशा को मिलिछि 37,000 कोटी टंका 2014-15 रे 4,687 कोटी टंका दिया जाइथिला एवं 2019 अंतरिण बजेट रे 6,892 कोटी टंका दिया जाइछे जमी अधिग्रहण रे समस्या जोगु रेल प्रकल्प आगे पारुनी एथिप्रति राज्य सरकार तत्पर हेबा दरकार बोली कहिछंती मनोज सिन्हा सेबडे केन्द्रमंत्री धर्मेन्द्र प्रधान कहिछंती वाल्टियर डिविजन रा विभाजन यूपीए अमल रा योजना मोदी सरकार एहाकु केवल कार्यकारी करिछंती यूपीए अमल रे राज्य सांसद माने विरोध करिनथिले काहेकि बोली प्रश्न करिछंती धर्मेन्द्र आंध्र प्रदेश को एक नया रेलवे जोन अभी बनाया है लेकिन मैं कहना चाहता हूं कि वाल्टियर डिवीजन में जो हिस्सा उड़ीसा का था उसमें 1 इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है जो उड़ीसा का अत्यंत पिछड़ा इलाका है। 585 किलोमीटर रेल खंड जो उड़ीसा के हिस्से का था वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं। मैं समझता हूँ कि इससे उस अंचल का विकास होगा और वो अत्यंत पिछड़ा इलाका रहा है। पिछले 5 वर्षों में 27,000 करोड़ से ज़्यादा रुपए दे करके उड़ीसा की विभिन्न महत्वपूर्ण परियोजनाओं को हमने पूरा करने का काम किया है। अनेक परियोजनाएं हमने नई स्वीकृत की हैं। मैं अपेक्षा रखता हूं राज्य सरकार से जल्दी जमीन अधिग्रहण का काम जो लंबित है वो उसे पूरा करे ताकि द्रुत गति से उड़ीसा के रेलवे के विकास को हम गति दे सकें। मोर जहाँ मन पड़े विजु जनता दल बंधु मैंने पदू टीए भी ए प्रसंग रेलवे जोन कथा आसला वाल्टियर हम बोली पदू टीए भी कटिपाटी फिटे नथिले
ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ, ବିଜୁ ଜନତା ଦଳର କେବିକେ ସାଙ୍ଗରେ କ'ଣ ବୈମାତୃକ ମନୋଭାବ କରିବାର ଆବଶ୍ୟକତା ଅଛି? ଏତେ ରାଗ କାହିଁକି ରାୟଗଡ଼ାରେ ରେଳ ଡିଭିଜନ ହେବା ଯୋଗୁଁ? ସେମାନେ କ'ଣ ବିରୋଧ କରୁଛନ୍ତି ରେଳ ଡିଭିଜନ ରାୟଗଡ଼ାରେ ନ ହେଉ ବୋଲି? ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଉଦ୍ଘାଟିତ ହୋଇଛି ପ୍ରଥମ ଏସ୍କାଲେଟର। ତା ସହିତ ଏକ ଫୁଟ୍ ଓଭରବ୍ରିଜ୍ର ମଧ୍ୟ ଉଦ୍ଘାଟନ କରାଯାଇଛି। ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଭୁବନେଶ୍ୱରରୁ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁର ରେଳ ଷ୍ଟେସନର ନୂତନ 4 ନମ୍ବର ପ୍ଲାଟଫର୍ମରେ ଓଭରବ୍ରିଜ୍ ଓ ବୟସ୍କ ଏବଂ ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ପାଇଁ ଏସ୍କାଲେଟର ସ୍ଥାପନ ପାଇଁ ଦୀର୍ଘଦିନରୁ ଦାବି ହୋଇଆସୁଥିଲା। ପ୍ରାୟ 39 ଲକ୍ଷ ଟଙ୍କାରେ ଉଭୟ ପ୍ରକଳ୍ପ ନିର୍ମାଣ କରାଯାଇଛି। କେମିତି ସହାୟକ ହେବ ଏ ଓଭରବ୍ରିଜ୍ ଆଉ ଏସ୍କାଲେଟର? ନିଶ୍ଚିତ ଭାବେ ବ୍ରହ୍ମପୁର ଯେଉଁ ଅବହେଳିତ ହୋଇ ପଡ଼ିଥିଲା, ବ୍ରହ୍ମପୁର ବହୁତ ଦିନର ପୁରୁଣା ଦାବି ଥିଲା ଯେ ଏସ୍କାଭେଟର ହେଉ, ଯେଉଁମାନେ ଆଜି ବୟସ୍କ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା, କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ସେଇଥିପାଇଁ ଏ ଯେଉଁ ଆଜିର ଯେଉଁ ଉଦ୍ଘାଟନ ନିଶ୍ଚିତ ଭାବେ ଆଜି ବ୍ରହ୍ମପୁରବାସୀଙ୍କୁ ସମ୍ପୂର୍ଣ୍ଣ ସହାୟକ ହେବ। ଇଏ ବହୁତ ଦିନର ଆଶା ପୂରଣ ହେଲା। ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ଯେଉଁ ପ୍ରକାର ଆଜି ଶୁଭ ଉଦ୍ଘାଟନ କଲେ, ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଇଏ ଗୋଟେ ଆଶୀର୍ବାଦ ସଦୃଶ୍ୟ ହେବ। ଆମର କାର୍ଯ୍ୟ ଆଜି ସଫଳ ହୋଇଛି ବିଜେପି ତରଫରୁ। ସେଥିପାଇଁ ଗୋଟେ ଆଉ ଗୋଟେ ବିଷୟ ମୁଁ କହିବାକୁ ଯିବି, ଯେଉଁପଟେ ଏଇଟା ଦିଆହେଲା 4 ନମ୍ବରରେ, ଏଇଟା ସୁପର ଏକ୍ସପ୍ରେସ୍ ଗୁଡ଼ା ଏପଟେ ଲାଗୁ, ଯେଉଁ ଖାଲି ଡିଏମ୍ ଗୁଡ଼ା ଲାଗୁଛି, ସୁପର ଏକ୍ସପ୍ରେସ୍ ଲାଗିଲେ ଆହୁରି ଭଲ ହେବ। 1 ନମ୍ବର ପଟେ ଗୋଟେ ଦିଆହେଲେ ଆହୁରି ଭଲ ହେବ ବ୍ରହ୍ମପୁର ବାସିନ୍ଦା ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କେନ୍ଦ୍ର ସରକାର ଯେଉଁ ପୂର୍ବ ଓଡ଼ିଶାର ବିକାଶର କଥା, ତାହା ବ୍ରହ୍ମପୁର ମାଟିରେ ଆଜି ଇନାଗୁରେସନ୍ କରି ମନୋଜ ସିହ୍ନା ଧର୍ମେନ୍ଦ୍ର ପ୍ରଧାନ ବ୍ରହ୍ମପୁରବାସୀଙ୍କୁ ଏକ ତୋଫା ଦେଇଛନ୍ତି। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ପ୍ରତିଦିନ ଲକ୍ଷ ଲକ୍ଷ ଜନସାଧାରଣ ବ୍ରହ୍ମପୁରରୁ ସଦର ଦିଲ୍ଲୀ ପର୍ଯ୍ୟନ୍ତ ଯାଉଛନ୍ତି। ଏମାନଙ୍କ ପାଇଁ, ଏ ଯେଉଁ ବୁଦ୍ଧିଜୀବୀମାନଙ୍କ ପାଇଁ, ଆମର ଭିନ୍ନକ୍ଷମ ଆଉ ବୟସ୍କ ଲୋକମାନଙ୍କ ପାଇଁ ଏକ ବିରାଟ ତୋଫା ହେଲା ଏହା ନିର୍ବାଚନ ପୂର୍ବରୁ। ବ୍ରହ୍ମପୁର ବାସୀଙ୍କୁ ମୋଦି ସରକାରଙ୍କ ଏକ ବଡ଼ ଉପହାର ହେଲା। ସବକା ସାଥ ସବକା ବିକାଶର ଭବ୍ୟ ଉଦାହରଣ ବ୍ରହ୍ମପୁର ଜନସାଧାରଣଙ୍କ ଯେଉଁ ପ୍ରତୀକ୍ଷିତ ଥିଲା ଆଶା ଆଜି ପୂରଣ ହୋଇଛି। ପଦାତିକ ଉତ୍ତଳ ଚଲା ରାସ୍ତା ଏବଂ ଯେଉଁ ଦୋଳକ ଆଜି ହୋଇଛି, ଏହାଦ୍ୱାରା ସବୁ ବର୍ଗର ଲୋକ ଖୁସି ହୋଇପାରିବେ। ଯାହା ଅଛନ୍ତି କି ଦିବ୍ୟାଙ୍ଗ ଏବଂ ବୟସ୍କ ଲୋକମାନଙ୍କ ପାଇଁ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ଏ ଲୋକ ଜନସାଧାରଣ ଏହା ବୁଝି ତାହାକୁ ଆଗକୁ ଆହୁରି ଅଧିକ ବିକାଶ ଯେପରି ହେବ ସେଥିପାଇଁ ଦାବି ନେବା ଉଚିତ। ଯେତିକି ଆଦାୟ ତା ଅନୁସାରେ ଆମକୁ ମିଳୁନଥିଲା, ଦାବି ବହୁତ ଥିଲା, କିନ୍ତୁ ବର୍ତ୍ତମାନ ସରକାର କରିଥିବ ଏସବୁ ଜିନିଷ ଉନ୍ନତି ଜିନିଷ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଏଇଠି ଲୋକ ବହୁତ ଉପକୃତ ହେବେ, ସମସ୍ତେ ଖୁସି ଅଛନ୍ତି ବର୍ତ୍ତମାନ, ଯେହେତୁ ମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏସ୍କାଲେଟର। ହଁ, ଆମେ ଅତ୍ୟନ୍ତ ଖୁସି, କାରଣ ଇଏ ଗୋଟେ ନୂଆ ଡିଜାଇନ୍ ହେଲା, କାରଣ ଲୋକମାନେ ସୁବିଧା ପାଇପାରିବେ। ଯାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇଥିଲେ, ଏହାକୁ ଆମେ ସ୍ୱାଗତ କରୁଛୁ ସାଧାରଣରେ। ଏଇଟା ବହୁତ ଲୋକଙ୍କର ଯେଉଁ ଆଦିବାସୀଠୁ ଆରମ୍ଭ କରିକି ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଏଇ ଓଭରବ୍ରିଜ୍ ହେଲା। ଆଉ ଏକ୍ସାଭେଟରରେ ଯେଉଁମାନେ ଚାଲିପାରୁନଥିଲେ ସେମାନେ ବି ଏଥିରେ ଆସିପାରିବେ। ଆଉ ଓଭରବ୍ରିଜ୍ ହେଲା, ଏ ଓଭରବ୍ରିଜ୍ଟା ମଧ୍ୟ ବହୁତ କାମ ଦେଇଛି। ଏଇ ବ୍ରହ୍ମପୁର ପାଇଁ ଏଇଟା କ୍ଲାସ୍ 1, ଭୁବନେଶ୍ୱର ବି କ୍ଲାସ୍ 1, କିନ୍ତୁ ସେଇଟା ରାଜଧାନୀ ବୋଲି ଟିକେ ଅଧିକା ରହୁଛି, କିନ୍ତୁ ଏଇଟା ବି ସେଇ କାମ ହେବା କଥା, କିନ୍ତୁ କାଢ଼ିନଥିଲେ, ଏବେ ଯେଉଁ ହେଲା ଏଇଥିପାଇଁ ଆମେ ସମସ୍ତେ ଖୁସି। ଏଇ ବ୍ରହ୍ମପୁରବାସୀ ସମସ୍ତେ ଆନନ୍ଦରେ ବର୍ତ୍ତମାନ ଆଜି ଖୁସି ଅଛନ୍ତି, ତେଣୁ ଏକ୍ସାଭେଟର ଲାଗିଛି, ଭଲ ହେଇଛି। ଆହୁରି ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ବ୍ରହ୍ମପୁର ସହରବାସୀଙ୍କର, ବରିଷ୍ଠ ନାଗରିକମାନଙ୍କର ଏବଂ ଦଳୀୟ କର୍ମୀମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଦୀର୍ଘଦିନର ଯେଉଁ ଦାବି ଥିଲା ଗୋଟେ ଏସ୍କାଲେଟର ବ୍ରହ୍ମପୁର ରେଳ ଷ୍ଟେସନରେ ଲାଗୁ, ଆଉ ଯେଉଁ 1 ନମ୍ବରରୁ 4 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ସଂଯୋଗ କରିବା ପାଇଁ ଗୋଟେ ଚଲାପଥର ମଧ୍ୟ ଓଭରବ୍ରିଜ୍ର ମଧ୍ୟ ଆବଶ୍ୟକ ଥିଲା, ଯାହା ପୂରଣ ବର୍ତ୍ତମାନ ହୋଇଛି। ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଆଜି ନିଜେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏହାକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କର ଯେଉଁ ଦାବି, ଦୀର୍ଘଦିନର ଦାବି ଥିଲା, ତାହା ପୂରଣ ହୋଇପାରିଛି। ବରିଷ୍ଠ ନାଗରିକମାନେ କଥା କୁହନ୍ତୁ କିମ୍ବା ଭିନ୍ନକ୍ଷମମାନେ କୁହନ୍ତୁ, ସମସ୍ତଙ୍କ ପାଇଁ ଏଇଟା ସୁବିଧା ହୋଇଛି। ତେବେ ସେମାନଙ୍କର ଆହୁରି ଗୋଟେ ଦାବି ମଧ୍ୟ ରହିଛି ଯେ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଉ, ଏବଂ 4 ନମ୍ବର ପ୍ଲାଟଫର୍ମ ଯାହା ନୂତନ ଭାବେ ହୋଇଛି ସେଥିରେ ମଧ୍ୟ ଅନ୍ୟ ଟ୍ରେନ୍ଗୁଡ଼ିକ ମଧ୍ୟ ଆସିବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେମାନଙ୍କ ଦାବି ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। କାଲିଠୁ ଘରେ ଘରେ ଶଙ୍ଖ, ନିର୍ବାଚନ ପାଇଁ କାଲିଠୁ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ କରିବ ବିଜେଡ଼ି। ଲୋକଙ୍କ ମତାମତ ଗ୍ରହଣ କରି ଏହାକୁ ପାଳନ କରିବେ ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଜେଡ଼ି ମୁଖପାତ୍ର ଅରୁଣ ସାହୁ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସଫଳତା ବଖାଣିଛନ୍ତି ଅରୁଣ। ରାଜ୍ୟ 4 ଥର କୃଷିକର୍ମଣ ପୁରସ୍କାର ପାଇଛି, ଯୁବ ଦକ୍ଷତାରେ ଦ୍ୱିତୀୟ ହୋଇଛି, ଏସୀୟ କ୍ରୀଡ଼ା ଏବଂ ହକି ବିଶ୍ୱକପ୍ ଆୟୋଜନରେ ଓଡ଼ିଶା ସଫଳ ହୋଇଛି ବୋଲି ସେ କହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏକ ଅଭିନବ ଏବଂ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି। ତାର ନାଁ ହେଉଛି ଘରେ ଘରେ ଶଙ୍ଖ। ମତାମତ ଦିଅନ୍ତି ଆପଣ
ପାଳନ କରନ୍ତି ନବୀନ। ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର 2011 ଜନଗଣନା ଅନୁସାରେ 86 ଲକ୍ଷ ପରିବାର ଏହା ମଧ୍ୟରେ ମଧ୍ୟ ବୃଦ୍ଧି ଘଟିଥାଇପାରେ। ସମସ୍ତ ପରିବାର ନିକଟକୁ ଯାଇ ଆମର ଗୋଟିଏ ଫର୍ମ ତିଆରି କରାଯାଇଛି ଏବଂ ସେହି ଫର୍ମରେ ଲୋକମାନଙ୍କ ପାଖରୁ ପ୍ରତି ପରିବାରରୁ ମତାମତ ସଂଗ୍ରହ କରାଯିବ। ସେହି ମତାମତ ଆଧାରରେ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ ହେବ।